ଆଜି ହେଉଛି ପହିଲି ରଜ। ପଲ୍ଲୀଠୁ ସହର ସବୁଠି ରଜର ମାହୋଲ ଦେଖିବାକୁ ମିଳୁଛି। ମୁଁ ଏବେ ଅଛି ଭୁବନେଶ୍ୱର ଏକ କଲୋନୀରେ। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ, ଏଠି ଦୋଳି ନାହିଁ ସତ, କିନ୍ତୁ ପିଠା ମିଠାରେ ରଜର ସେଲିବ୍ରେସନ୍ ଚାଲିଛି। ସମସ୍ତେ ମେହେନ୍ଦି ଲଗାଇଛନ୍ତି, ସମସ୍ତେ ପାଦରେ ଅଳତା ଲଗାଇଛନ୍ତି, ଆଉ ପରସ୍ପରକୁ ସମସ୍ତେ ମିଠା ପିଠା ଖୁଆଉଛନ୍ତି, ଆଉ ରଜର ସେଲିବ୍ରେସନ୍ କରୁଛନ୍ତି। କାରଣ ଯେହେତୁ ଗାଁଠୁ ଦୂରରେ ରହୁଛନ୍ତି, କେଉଁଠି ନା କେଉଁଠି ଗାଁର ଯେମିତି ମାହୋଲ ଥାଏ, ଗାଁର ବରଗଛ ଥାଏ, ବରଗଛରେ ଦୋଳି ଲାଗିଥାଏ, ଆଉ ସମସ୍ତେ ଦୋଳିର ମଜା ନିଅନ୍ତି। କିନ୍ତୁ ସହରରେ ଟିକେ ନିଆରା, କାରଣ ଗଛ ନାହିଁ ଏବଂ ଦୋଳି ନାହିଁ, କିନ୍ତୁ ରଜର ସେଲିବ୍ରେସନ୍ ଜମୁଛି, ଆଉ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି। ପରସ୍ପରକୁ ପିଠା ଖୁଆଉଛନ୍ତି, ମିଠା ଖୁଆଉଛନ୍ତି, ଆଉ ଗୋଟେ ଭିନ୍ନ ଧରଣର ରଜର ସେଲିବ୍ରେସନ୍ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା କେମିତି ଲାଗୁଛି, କାରଣ ଗାଁରେ ଥିଲେ ଗାଁର ଯେଉଁ ମାହୋଲଟା ଦୋଳି ଥାଏ, ଆପଣମାନଙ୍କ ପାଖରେ ଦୋଳି ନାହିଁ ସତ, କିନ୍ତୁ ପରସ୍ପରକୁ ପିଠା ଖୁଆଇ ମିଠା ଖୁଆଇ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି? ଦୋଳି ତ ଆମେ ଗାଁରେ ହିଁ ଖେଳୁ, ଯେହେତୁ ଗାଁରେ ବହୁତ ସାରା ଗଛ ଥାଏ। ଏଠି ତ ଆପାର୍ଟମେଣ୍ଟରେ ଗଛ ନାହିଁ ବୋଲି ଆମେ ଦୋଳି ବି ଲଗାଇ ପାରୁନୁ, କିନ୍ତୁ ଆମେ ସାଙ୍ଗମାନଙ୍କ ସାଙ୍ଗରେ, ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଆମେ ରଜ ସେଲିବ୍ରେଟ୍ କରୁଛୁ। ପିଠା ଖୁଆଇକି, ଲୁଡ଼ୁ ଖେଳିକି, ମେହେନ୍ଦି ଲଗାଇକି ସବୁ ରଜ ସେଲିବ୍ରେଟ୍ କରୁଛୁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ମ୍ୟାଡ଼ାମ୍ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି? କାରଣ ଗାଁର ମାହୋଲଟା ଯଦି ଦେଖିବା, ଗାଁର ମାହୋଲ ଟିକେ ନିଆରା ଥାଏ, କାରଣ ଦୋଳି ଥାଏ, ବହୁତ ମଜା ଲାଗେ, କିନ୍ତୁ ଆପାର୍ଟମେଣ୍ଟ ଅଛି, ଦୋଳି ନାହିଁ, ପିଠା ଖୁଆଇ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି? ଦୋଳି ତ ନାହିଁ, ଯେଉଁଟାକି ମେଜର୍ ମିସିଂ ଏଇଠି ଆମର ଟାଉନ୍ ମାନଙ୍କରେ। କାରଣ ଆମେ ଯେତେବେଳେ ଛୋଟ ଥିଲୁ, ବୋଧହୁଏ ଏଇଠି ବି ଯେତେବେଳେ ଥିଲୁ, ସେତେବେଳେ କ'ଣ କି ଟିକେ ସ୍ପେସ୍ ଥିଲା, ସୋ ଦ୍ୟାଟ୍ କି ଆମେମାନେ ଦୋଳି ଲଗାଇ ପାରୁଥିଲୁ ଆଉ ଏନ୍ଜୟ ବି କରୁଥିଲୁ ଖୁସିରେ। ସେତେବେଳର ଗୋଟେ ମାହୋଲ ଯେମିତି ଥିଲା, ଯେଉଁଟାକି ଏବେ ଆଉ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ମେଜର୍ ମିସିଂ। ଆଉ ଆମେମାନେ ଏଇଠି ଏବେ କ'ଣ କରୁଛୁ, ସାଙ୍ଗମାନେ, ଫ୍ୟାମିଲି ମେମ୍ବର୍ସ, ଆମେମାନେ ସମସ୍ତେ ମିଶିକି ଟିକେ ପିଠା ଖୁଆଖୁଇ ହେଇ ଖୁସିରେ ଟିକେ ନାଚ ଗୀତ, ଲୁଡ଼ୁ ଖେଳିକି ଏଇସବୁରେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କେବଳ ଯେ ପିଠା ମିଠା ତା ନୁହେଁ, ପରେ ଆପଣ କ'ଣ ପ୍ଲାନିଂ କ'ଣ ରଖିଛନ୍ତି? ଯେହେତୁ ରଜ ଆଜି ଅଛି, ଦୋଳିର ମାହୋଲ ଥାଏ, ଘରଠୁ ଦୂରରେ ରହୁଛନ୍ତି, ଯେଉଁମାନେ ଘରେ ରହୁଛନ୍ତି ଠିକ୍ ଅଛି, ଯେଉଁମାନେ ଘରଠୁ ଦୂରରେ ରହୁଛନ୍ତି ପାଠ ପଢ଼ିବା ପାଇଁ ଟାଉନ୍କୁ ଆସୁଛନ୍ତି, ତାଙ୍କ ପାଇଁ ରଜର ମାହୋଲଟା କେମିତି? ଆମେ ନୂଆ ଡ୍ରେସ୍ ପିନ୍ଧୁ, ମେହେନ୍ଦି କରୁ, ଅଳତା ଲଗାଉ, ବାସ୍ ଏତିକି କରିକି ରଜ ସେଲିବ୍ରେଟ୍ କରୁ। ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ରଜ ରଜ ମାନେ ରଜ ଗୀତ ନିହାତି ଭାବରେ ଥାଏ, ଆଉ ରଜ ଗୀତ ସାଙ୍ଗକୁ ରଜ ପାନ ମଧ୍ୟ ଥାଏ। ରଜ ଗୀତ କିଛି ଶୁଣିବା, ଆଉ ଟିକେ ଆପଣମାନେ ସାଙ୍ଗ ହେଇକି ଯଦି ରଜ ଗୀତ ଗାଇବେ ଟିକେ ବହୁତ ଭଲ ହବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋଗେନି ନୂଆ ସଜ ବାଜ, ବଉଳ ଲୋଗେନି ନୂଆ ସଜ ବାଜ। ଭାବରେ ଆଉ କିଛି ପ୍ରତିକ୍ରିୟା ନେବ, ଗୋଟେ କୁନି ଝିଅଟେ ଅଛି ଯେ କି ରଜ ସେଲିବ୍ରେସନ କରୁଛି। ମାମା କେମିତି କ'ଣ ରଜ ସେଲିବ୍ରେସନ କରୁଛୁ ଏ ବର୍ଷ? ପିଠା ଖାଇଲଣି ନା ନାଇଁ? ନିହାତି ଭାବରେ ଛୋଟ ଛୁଆ ଏବଂ ମାହୋଲ ଯେମିତି ରହିଛି, କେଉଁଠି ନା କେଉଁଠି ଗାଁକୁ ମିସ୍ କରୁଛନ୍ତି। କାରଣ ଗାଁର ଯେଉଁ ଦୋଳି ଥାଏ, ଗାଁର ଯେଉଁ ପାନ ଥାଏ, ତା'ର କିଛି ଯଦି ତା'ର ଗୋଟେ ସେଇ ଯେଉଁ ପରମ୍ପରା, ତା'ର କିଛି ଖୁସି, କିଛି ନିଆରା ଥାଏ, କିଛି ଭିନ୍ନ ଥାଏ, କିନ୍ତୁ ଟାଉନ୍ରେ ତାହା ଦେଖିବାକୁ ମିଳେନି। କିନ୍ତୁ କେଉଁଠି ନା କେଉଁଠି ଭୁବନେଶ୍ୱରର ଯଦି ଆମେ ଦେଖୁଛେ ପରିବେଶ, ପୁରା ରଜର ମାହୋଲ ଦେଖିବାକୁ ମିଳୁଛି, ଆଉ ସମସ୍ତଙ୍କ ଭିତରେ ସେ ଜୋସ୍ ମଧ୍ୟ ଦେଖିବାକୁ ମିଳୁଛି। ଆପାର୍ଟମେଣ୍ଟ ହଉ ପଛେ, ଛାତ ଉପରେ ହଉ ପଛେ, କିନ୍ତୁ ପୋଡ଼ପିଠା ସମସ୍ତଙ୍କ ପାଟିକୁ ସ୍ୱାଦ, ସମସ୍ତଙ୍କ ପାଟିରେ ସ୍ୱାଦ ଆଣୁଛି, ଆଉ ସମସ୍ତଙ୍କ ମନକୁ ଖୁସି ଦେଉଛି, ଏବଂ ତା ସହିତ ଯେହେତୁ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ଗହଣରେ ସମସ୍ତେ ପିଠା ଖାଉଛନ୍ତି, ମିଠା ଖାଉଛନ୍ତି, ପାନ ଖାଉଛନ୍ତି, ଏବଂ ପହିଲି ରଜର ବେଶ ଭାବରେ ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।